ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କନ୍ଧକେଳ ଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଳିଆଦହ ଗ୍ରାମର ଉନ୍ନତି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶନାରେ ଏବଂ ସ୍କୁଲ ସଭାପତି ରାଜୁ ସାହୁଙ୍କ ଅସ୍ୱାସ୍ଥ୍ୟ ସଭାପତିତ୍ୱରେ ସମସ୍ତ ପୁରାତନ ଛାତ୍ରମାନଙ୍କୁ ନେଇ ମୋ ସ୍କୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସ୍କୁଲ ସଭାପତି ମା ସରସ୍ୱତୀଙ୍କୁ ପୂଜାର୍ଚ୍ଚନା କରିଥିଲେ। ପରେ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ଦାସ ମୋ ସ୍କୁଲ କାର୍ଯ୍ୟକ୍ରମ କ'ଣ ସେ ବିଷୟରେ ସମସ୍ତଙ୍କୁ ବୁଝାଇଥିଲେ ଏବଂ ସମସ୍ତଙ୍କ ସମ୍ମତିକ୍ରମେ ଲଟେରୀ ମାଧ୍ୟମରେ ଶ୍ରୀ ମହେନ୍ଦ୍ର ସାହୁଙ୍କୁ ସଭାପତି ଦାୟିତ୍ୱ ଦିଆଯାଇଥିବା ବେଳେ କିପରି ସ୍କୁଲର ଉନ୍ନତି ହେବ ଓ ଛାତ୍ରଛାତ୍ରୀ ସଂଖ୍ୟା ବୃଦ୍ଧି ହେବା ସହ ସ୍କୁଲକୁ ସବୁଜ ସୁନ୍ଦର କରିବା ଦିଗରେ ଆଗେଇ ନେବି ବୋଲି ଶ୍ରୀ ସାହୁ ମତ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜଳିଆଦ୍ରହ ଗ୍ରାମର ମେମ୍ବର ସମେତ ସମସ୍ତ ସହକାରୀ ଶିକ୍ଷକ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ବିରୁଚି ପ୍ରଶାନ୍ତ କୁମାର ମେହରଙ୍କ ରିପୋର୍ଟ ସେସେତୁ ନ୍ୟୁଜ।